ଠାକୁରାଣୀ ଆଗରୁ ଏଠି ଅସୁରକୁମାରୀ ବୋଲି ପ୍ରଖ୍ୟାତ। କାହିଁକିନା ଆଗରୁ ରଣାସୁର ବୋଲି ଜଣେ ଥିଲେ, ତାଙ୍କୁ ମାଆ ମାରି ସେ ପାହାଡ଼ ଭିତରେ ପଶି ଯାଇଛନ୍ତି। ନାଲିଆ ନାଲିଆ ଗୁଣ୍ଡୁଚି ଗୁଡ଼େ ରେୟାର ଗୁଣ୍ଡୁଚି। ये पानीटा हूँ झरणा पानीटा बोईकरी अबिका जाऊँगी सेठा जाए बोची आ झरणाटा कौटू आसी चलन जा देखिए। जय जगन्नाथ सांग मैंने आम आसचु असुरकुमारी पीठ को। यहाँ रणपुर नयागढ़ अवस्थित। एपटे अच्छी माँ मंदिर एपटे गोटे छोट झरणाटे बोही आसी उपरकू झरणा पाखक जा गाधपाधी करिया देखिए आपर माँ विषय टी कथा हाँ चलन जा उपरकू। ये हूँ से छोटिया झरणाटा देखो कौ भर आसी। ये हूँ माँ असुरकुमारी। ଠାକୁରାଣୀ ଆଗରୁ ଏଠି ଅସୁରକୁମାରୀ ବୋଲି ପ୍ରଖ୍ୟାତ। କାହିଁକିନା ଆଗରୁ ରଣାସୁର ବୋଲି ଜଣେ ଥିଲେ, ତାଙ୍କୁ ମାଆ ମାରି ସେ ପାହାଡ଼ ଭିତରେ ପଶି ଯାଇଛନ୍ତି ବୋଲି ଆମେ ଶୁଣିବା କଥା। ତେଣୁ ଏଥିପାଇଁ ଏବେ ବି ଆମେ ପୂଜା କରୁଛୁ। ଏବେ ଯଜ୍ଞ ଆସିକି ପାଇଲାଣି। ଏବେ ନୂଆ ବର୍ଷ ପାଇଁ ଟିକେ ବହୁ ଲୋକ ସମାଗମ ଏଠି ଆଉ ତେଣୁ ଏମିତି ଚାଲିଛି। ମାଆଙ୍କର କିଛି ତ ସେମିତି ସରକାର ବିଭିନ୍ନ ଇଏରୁ ବେଶୀ ହିନ୍ତି କିଛି ନାହିଁ। ତେଣୁ ଆପଣମାନଙ୍କୁ କୁହାଯାଉଛି ସରକାର ତରଫରୁ ଟିକେ ଅନୁଦାନ ସରକାର କିନ୍ତୁ ଏଠି ବହୁତ ଟିକେ ଲକ୍ଷ୍ୟ ଦେବେ। ତେଣୁ ବହୁତ ଯେଉଁଠି ଲୋକ ସମାଗମ ହେଉଛନ୍ତି ସେଠି କେତେ ଅସୁବିଧା ହେଉନଥିବ। ତେଣୁ ସେଇଟା ନିଶ୍ଚିତ ଭାବେ ସରକାରକୁ ଜଣାଯାଉଛି ଯେ ଆପଣମାନେ ବି ସେଇଟା କହିବେ। ପ୍ରମୁଖ ପୂଜା ହୁଏ ମାଆଙ୍କର ଯାତ୍ରା ଅଛି ମାଘ ମାସରେ। ତେଣୁ ଏଇ 28ରେ ଯାତ୍ରା ହୁଏ। ମାଘ ସପ୍ତମୀ ବୋଲି ଯାତ୍ରା, ସେଇଟା 3 ଦିନ ଧରି ଲଗାତାର ଯାତ୍ରା ହୁଏ। ବହୁତ ଲୋକ ସମାଗମ ଯଜ୍ଞ ଚାଲେ, ଗୀତା ଯଜ୍ଞ ଟିକେ ହୁଏ। ତେଣୁ 3 ଜଣ ଯାକ ବ୍ରାହ୍ମଣ ବୈଷ୍ଣବ ଏବେ ବହୁତ ସମାଗମ ବି ବହୁ ପାରାୟଣ ଏମିତି ଚାଲେ। ଏଠି ବାବା ଜଣେ ବି ଅଛନ୍ତି, ସିଏ କାର୍ତ୍ତିକ ମାସରେ ବି ପାରାୟଣ କରୁଛନ୍ତି, ଭାଗବତ ପାରାୟଣ। ତେଣୁ ଏମିତି କାମ ନେଇ ଏଇ ଜାନୁଆରୀ ମାସରେ ପ୍ରବଳ ଲୋକ ହୁଅନ୍ତି। ଜାନୁଆରୀ ମାସ ସୁଦ୍ଧା କିଛି ନହେଲେ ଫିଷ୍ଟ ପ୍ରୋଗ୍ରାମ ପାଇଁ ବହୁତ ଏଠି ଭଲ ଜାଗା ତା ପାଇଁ ଶୀତ ଦିନିଆ ବହୁତ ଲୋକ ଆସନ୍ତି। ଏଇ ମାସରେ ବହୁତ ରବିବାର ବି ଗହଳିବେ। ଏଇଠି ଯେଉଁ କୁଣ୍ଡ ପଡ଼ିଛି, ଏ କୁଣ୍ଡରେ ପାଳି ହେଉଥିଲା ଜ୍ୱର। ସେତେବେଳେ ଯେଉଁ ଜ୍ୱର ହୁଏ ପାଳି ଜ୍ୱର ବିଷୟରେ ଆସିଲେ ଅନ୍ଧାରୁ ଆସିକି ଗାଧେଇବେ। ତେଣୁ ପାଲଟା ପକାଇବେ ବାହାରେ, ଆଉ ଅରୁଆ ଚାଉଳ, ସିନ୍ଦୁର, ଧୂପକାଠି ମାନସିକ କରିବେ। ପୁତ୍ର ସନ୍ତାନ ପାଇଁ ବି ମାନସିକ କରିକି ଏଠି ଯାଉଛନ୍ତି। ତାପରେ ଯିଏ ଯାହା ଚାକିରି ଫାକିରି କ୍ଷେତ୍ରରେ ମାଆଙ୍କୁ ବହୁତ ଏଠି ଅନୁଦାନ ବି ଏଇ ଆମ ଲୋକାଲ ଲୋକ ସାହାଯ୍ୟ ଯେତିକି କରୁଛନ୍ତି, ସରକାରଙ୍କର କିଛି ନାହାନ୍ତି। ସରକାର ଏଠି କହିବାକୁ ଗଲେ ବହୁ ଲୋକ ସମାଗମ ଭିତରେ ବହୁତ କିଛି ହେବା କଥା। ସରକାରଙ୍କ ଦୃଷ୍ଟିଗୋଚର ଆସିଲେ ମନ୍ଦିରର ଆଉ ଟିକେ ଉନ୍ନତି ହୁଅନ୍ତା, ଆଉ ଟିକେ ଭଲ ଇଏ ହେଇପାରିବ। ଏହା ହେଉଛି କଥା। ସରକାରଙ୍କ ନିକଟରେ ଏହି ଅନୁରୋଧ ଯେ ସରକାର ଏଇଟା ଦୃଷ୍ଟିଗୋଚର କରନ୍ତୁ ଏଇ ମନ୍ଦିରକୁ। ଏ ମନ୍ଦିରର କେମିତି ଉନ୍ନତି ହେବ ତା ପ୍ରତି ଟିକେ ପଦକ୍ଷେପ ନିଅନ୍ତୁ। ଏହା ଆମର ଆଉ ଯେଉଁ ସେ କହୁଥିଲେ ଯେଉଁ ପାହାଡ଼ଟା ଯେଉଁ ଇଏ ଫାଙ୍କାଟା ଯେଉଁ ଅଛି, ଫାଙ୍କ ଏଇଟା ଗୋଟିଏ ପଥର ଆଜ୍ଞା। ତେଣୁ ଆମେ କହିବା କଥା ଗୋଟିଏ ପଥର। ସେତେବେଳେ ବୁଢ଼ା କହିଲା ବେଳେ ସେମାନେ ପଥର ଫାଟିକି ମାଆ ଭିତରେ ଅଛନ୍ତି ବୋଲି ଏଇଟା ପ୍ରତିଶ୍ରୁତି ଆମେ ଆଗରୁ ଅଛି। ଆଉ ତେଣୁ ଆ ପାଇଁ ତ ପୁରାଣ ପଦ୍ଧତି କିଛି ସେମିତି କିଛି ଆଗରୁ ହେତେ ନଥିଲା। କି ମାଆଙ୍କର ନାଁଟା ଯେଉଁ ହେଇଛି ଅସୁରକୁମାରୀ, ଅସୁରକୁମାରୀ ଥିବା ହେତୁ ତାଙ୍କ ନାଁ ଅସୁରକୁମାରୀ ଦିଆଗଲା। এইপଟେ ଦେଖନ୍ତୁ ମାଟି ନାଲିଆ ନାଲିଆ ଗୁଣ୍ଡୁଚି ଗୁଡ଼େ ରେୟାର ଗୁଣ୍ଡୁଚି।
एपटे गोटे झरणा रास्ता अच्छी आउ से रास्ताटा गोटे पाइप देकी आसुची ये पानीटा हूँ झरणा पानीटा बोईकरी अबिका जाऊँगी सेठा जाए बोची आउ ये झरणाटा कौटू आसी चलन जीवा देखिए चल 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 आइलुन टिके ना बुलदे पड़े जी $2,000 years later. तो एपटे देखिपारे बहुत लोग पिकनिक फिस्ट कर सेलिब्रेट कर तो आपण मैंने देखिले केमी जगह खाली ए सरकार दृष्टिगोचर हो गले कि सरकार तरफ किसी पैसा पत्र कम मिलगले भल हाँ आपण भी ट्राए करते जगह को आसू आ जगार लोकेशन मु डिस्क्रिप्शन बॉक्स रे दे देबी आपण जाई सेठी देखिबे बढ़िया जगह पिकनिक करने बढ़िया जगह आपण जदि को मानसिक करते आसिक पूरण कर पारे ए जगह बहुत सुंदर जगह आठू भल जगह कौटी पाइबे बहुत प्राकृतिक जिनस देखा पाइबा एडिकी आसबे आई मंदिर टिके खराब अवस्था अच्छी जदि आपण मैंने चाहिए ए मंदिर माँ मंदिर भी अवस्था बदली जीव कारण आपण ये वीडियोटा को शेयर करूँ आउ बहुत परिमाण रे आसतु बुलवाक सरकार नजर को आसिले मंदिर अवस्था भी बदली जीव।